ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ଜନକଲ୍ୟାଣକାରୀ କାର୍ଯ୍ୟ ପ୍ରତି ଆକୃଷ୍ଟ ହୋଇ ଇତିଭୁଆଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଳସଂଖା ଗ୍ରାମର 300ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏକ ମିଶ୍ରଣ ପର୍ବରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଦିବାକର ପାତ୍ର ଓ ରାଜ୍ୟ ବିଜୁ ଜନତା ଦଳ ଉପସଭାପତି ସୁନୀଲ କୁମାର ମହାନ୍ତିଙ୍କ ଉପସ୍ଥିତିରେ ଗ୍ରାମବାସୀମାନେ ବିଜେଡିରେ ଯୋଗଦାନ କରିଥିଲେ। ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ନାୟକ, ପୀତବାସ ଓ ଶ୍ରୀପ୍ରକାଶ ମିଶ୍ର ଉପସ୍ଥିତ ଥିଲେ। ଗ୍ରାମବାସୀମାନଙ୍କ ବିଜେଡିରେ ଯୋଗଦାନ ପୁରୀ ବିଜୁ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାରେ ସହାୟକ ହେବ ବୋଲି ଜିଲ୍ଲା ସଭାପତି ଶ୍ରୀ ପାତ୍ର ପ୍ରକାଶ କରିଛନ୍ତି। ଇତିଭୁଆଁ ଗ୍ରାମ ପଞ୍ଚାୟତର ଆଳସଂଖା ଗାଁ ଆମର ସେଠି ସେ ଗାଁରେ 83 ଘର ବାସ କରୁଛନ୍ତି। ଆଜି ବିଧିବଦ୍ଧ ଭାବରେ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଯେଉଁ ନେତୃତ୍ୱ ଥିଲା, ବିଜୁ ଜନତା ଦଳର ଯେଉଁ ନେତୃତ୍ୱ ଥିଲା, ଆଜି ସ୍ୱଭାବରେ ସ୍ୱଇଚ୍ଛାରେ ଆଜି 82 ପରିବାର ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ଜିଲ୍ଲା ସଭାପତି ହିସାବରେ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଆଗାମୀ 2024 ମସିହା ଯେଉଁ ସାଂସଦ ହଉ ବା ବିଧାୟକ ଯେଉଁ ଇଲେକ୍ସନ୍ ହବ, ନିଶ୍ଚିତ ଭାବରେ ଆଳସଂଖା ଗାଁ ଏବଂ ଇତିଭୁଆଁ ପଞ୍ଚାୟତ ସହିତ ସେଠି ଯେଉଁ 3ଟି ପଞ୍ଚାୟତ ଅଛି, ଛଇତନା, ଗଡ଼ଭେଙ୍ଗୁରା, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ଏବଂ ନିଶ୍ଚିତ ଭାବରେ ସେ 3 ପଞ୍ଚାୟତ ବିଜୁ ଜନତା ଦଳ ଗୋଟେ ୱାନ୍ ସାଇଡ୍ ଗେମ୍ ହବ। ଜଗନ୍ନାଥ ନମସ୍କାର ସମସ୍ତଙ୍କୁ। ଆପଣ ଦେଖୁଥିବେ ଆଜି ଇତିଭୁଆଁ ଗ୍ରାମ ପଞ୍ଚାୟତର ଆଳସଂଖା ଗ୍ରାମର ଆଜି 82 ପରିବାର ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ଯୋଗ ଦେଲେ ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ, ସଭା ପରିଚାଳନା କରୁଥିଲେ ଆମର ଜିଲ୍ଲାର ବିଜୁ ଜନତା ଦଳ ସଭାପତି ଶ୍ରୀ ଦିବାକର ପାତ୍ର ମହୋଦୟ ଏବଂ ମୋ ସାଙ୍ଗରେ ମଧ୍ୟ ଅଛନ୍ତି ପୁରୀ ସଦର ବ୍ଲକର ସଭାପତି ଶ୍ରୀ ଶ୍ରୀପ୍ରକାଶ ମିଶ୍ର ମହୋଦୟ ଏବଂ ଏମାନଙ୍କ ଉପସ୍ଥିତିରେ, ସରପଞ୍ଚଙ୍କ ଉପସ୍ଥିତିରେ ଆଜି 82 ପରିବାର ଏକାଠି ହୋଇଛନ୍ତି ଏବଂ ଆଗାମୀ ସମୟରେ ବିଜୁ ପରିବାର ହୋଇ ଆଗକୁ ବଢ଼ିବେ ବୋଲି ସେମାନେ ଆଜି ତାଙ୍କର ମନ ସ୍ଥିର କରିଛନ୍ତି ଏବଂ କଥା ଦେଇଛନ୍ତି ଏବଂ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ଶୁଭକାମନା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଉପରେ ଏବଂ ଆମମାନଙ୍କ ଉପରେ ତାଙ୍କର ଆଶା ପ୍ରକଟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।